ମୁଁ ଶ୍ରୀ ଟିକିଶ୍ୱର ସାହୁ, ସମ୍ପାଦକ ଜ୍ଞାନସାରଥି, କନ୍ଧମାଳ ଜିଲ୍ଲା ଦେବଗଡ଼। ଆଜିର ମୋର ଗଳ୍ପର ଶୀର୍ଷକ ପ୍ରିୟ ପରି। ସନ୍ଧ୍ୟା ନଈ ଆସିଲା, ଆକାଶରେ ତାରାମାନେ ଆଖି ତରାଟି ମାରିଲେଣି। ଚାହୁଁ ଚାହୁଁ ଜହ୍ନ ସ୍ୱଚ୍ଛ ନିର୍ମଳ ମୁହଁ ଖୋଲି ହସି ହସି ଚାଲି ଆସିଲେ। କହଳ ଥଣ୍ଡା ପବନକୁ ଝୁମି ଝୁମି ମୁହଁ ଦେଖାଲେ ସରୋବରର କଇଁ ସମୂହ। ଖିଲି ଖିଲି ହସରେ ଚାରିଆଡ଼ ଫାଟି ପଡ଼ୁଥାଏ ଖୁସି ଆଉ ଖୁସି। ଖୁସିରେ ବିଭୋର ହୋଇ ଗଛଲତା, ନଈ, ଝରଣା, ପବନ, ଆକାଶ, ଜହ୍ନ, ତାରା ଇତ୍ୟାଦି ସମସ୍ତେ ଗୀତ ଗାଇ ଝୁମିଲେ। ଆକାଶରୁ ପରିମାନେ ଓହ୍ଲାଇ ଆସିଲେ। ଧରା ଭୂଇଁ ଆଲୋକିତ ହେଉଥିଲା। ଚିକ୍ମିକ୍ ପୋଷାକରେ ସେମାନେ ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି। ହାତରେ ଥାଏ ମ୍ୟାଜିକ୍ ବାଡ଼ି, ଖୁସି ସହିତ ଭେଟ ହୋଇଗଲା। ପରିମାନେ ଖୁସିକୁ ଘେରିଗଲେ। ଅଜଣା ମହକରେ ମହକିଗଲା ପରିବେଶ। ସପ୍ତରଙ୍ଗ ବଳିଦେଲା ବୃକ୍ଷଲତାର ପତ୍ର ଗହଳରେ। ଖୁସି ଆଖିରେ ପରିମାନଙ୍କର ସ୍ୱପ୍ନ ବଳିଦେଲା। ସବୁ ଖାଲି ରଙ୍ଗୀନ ଦେଖାଗଲା। ପରିମାନେ ଖୁସି ଚାରିପଟେ ନାଚିଲେ, ଖୁସି ବି ନାଚିଲା। ଦେଖୁ ଦେଖୁ ଖୁସିର ଦୁନିଆ ଅଲଗା ଜଣାପଡ଼ିଲା। ଅଲଗା ବିସ୍ତୀର୍ଣ୍ଣ ପଡ଼ିଆ ପରିମାନେ ଖୁସିକୁ ସେଠାକୁ ନେଇଗଲେ। ଖୁସିର ହସ ଦୂରେଇଗଲା, ମନ ଭାଙ୍ଗିଗଲା। ଦେଖିଲା ସେଠାରେ ଗଛ ପତ୍ର କିଛି ବି ନାହିଁ, ନଦୀ କି ଝରଣା ନାହିଁ। ଦେଖାଗଲାନି ଆକାଶର ଚାନ୍ଦ, ସବୁ ଖାଁ ଖାଁ ଲାଗିଲା। ମନ ସେଇଠି ଭାଙ୍ଗିଗଲା। କ'ଣ ହୋଇଗଲା ଏ ଦୁନିଆକୁ? ପରିମାନେ କହିଲେ, ଆସନ୍ତା ସମୟକୁ ଏପରି ହେବ ତୁମ ପୃଥିବୀ। ଲୋକମାନେ ପରିବେଶର ଯତ୍ନ ନେଉନାହାନ୍ତି, ଅନାୟାସରେ ଗଛ କାଟି ପଦା କରିଦେଉଛନ୍ତି। ବଣର ଜୀବଜନ୍ତୁ ଖାଦ୍ୟ ନ ପାଇ ଗାଁ ବା ସହର ମୁହାଁ ହେଉଛନ୍ତି। ମଣିଷ ପଶୁ ମଧ୍ୟରେ ଲଢ଼େଇ ହେଉଛି, କେତେବେଳେ ମଣିଷ ତ କେତେବେଳେ ପଶୁ ବଳି ପଡ଼ୁଛନ୍ତି। ଘୋର ଦୁର୍ଦିନ ମାଡ଼ି ଆସୁଛି, ଆହୁରି ଅସୁବିଧାର ସମ୍ମୁଖୀନ ହେବ ଏ ସଂସାର। ସମୟ ଆସିବ ଅମ୍ଳଜାନ ନ ପାଇ ମଣିଷ ଅଣନିଶ୍ୱାସୀ ହୋଇ ମରିବାକୁ ବାଧ୍ୟ ହେବ। ଖୁସି ଏସବୁ ଶୁଣି ଯେତିକି ଚକିତ ହେଲା ସେତିକି ଭୟଭୀତ ମଧ୍ୟ ହେଲା। ପଚାରୁ ପଚାରୁ ପଚାରିଦେଲା, ତାହେଲେ ଆମ ପୃଥିବୀ ସତରେ ଧ୍ୱଂସ ହୋଇଯିବ, କିଛି କ'ଣ ଉପାୟ ନାହିଁ? ସାନ ପରି କହିଲା, ଅଛି, ଉପାୟ ଅଛି। ସବୁ ମଣିଷ ସଚେତନ ହେବା ଆବଶ୍ୟକ। ପରିବେଶର ବୃକ୍ଷଲତା ନ କାଟି ତାକୁ ସୁରକ୍ଷା ଦେବା ଦରକାର। ଖଣି ଖାଦାନ ଖୋଳିବା ନାମରେ ପରିବେଶର ଅଧିକ କ୍ଷତି ନ କରିବା ଦରକାର। ନଦୀ ନାଳ ଝରଣା ଜଳକୁ ପ୍ରଦୂଷିତ ନ କରିବା ଦରକାର। ସର୍ବାଦୌ ସାରା ପୃଥିବୀର ପରିବେଶକୁ ସମଗ୍ର ପୃଥିବୀର ଲୋକେ ପ୍ରଥମେ ସୁରକ୍ଷା ଦେବା ଦରକାର। ପଡ଼ିଆ ପତିତ ଜମିରେ ଗଛ ଲଗାଇବା ଦରକାର। ଖୁସି ମନରେ ଅନେକ ପ୍ରଶ୍ନ ଥିଲା। ପରିମାନେ ଖୁସି ମନ କଥା ବୁଝିପାରିଲେ। ଖୁସି ହାତରେ ମ୍ୟାଜିକ୍ ଛଡ଼ି ଧରାଇଦେଲେ। ବଡ଼ ପରି କହିଲା, ଖୁସି ସେଇ ମ୍ୟାଜିକ୍ ଛଡ଼ିକୁ ମୁଣ୍ଡ ଉପରେ ଦୁଇଥର ବୁଲାଇ ନେଇ ଆଖି ବନ୍ଦ କରି ଆଗକୁ ବଢ଼େଇ ଦିଅ, ଦେଖିବ କ'ଣ ହେଉଛି। ଖୁସି ତାହା ହିଁ କଲା। ଆଖି ଖୋଲିଲା ବେଳକୁ ଦେଖିଲା ନୂଆ ନୂଆ ଚାରା ଗଛ ପତ୍ର ମେଲେଇ ଛନ ଛନିଆ ହୋଇ ବଢ଼ି ଆସୁଛନ୍ତି। ହାତ ଠାରି କହୁଛନ୍ତି, ଖୁସି ଆସ, ଆମ କୋଳକୁ ଆସ, ତୁମକୁ ଆମେ ଏକ ନୂଆ ଜୀବନ ଦେବୁ। ତୁମେ ହେବ ଆମ ସମସ୍ତଙ୍କର ନୂତନ ଖୁସି ଗଛ ପରି। ପରିମାନେ ଖୁସିକୁ ଆଶୀର୍ବାଦ କଲେ। ସକାଳ ହେଲା ବେଳକୁ ଖୁସି ତା ଶଯ୍ୟାରେ ଶୋଇଥିଲା। ଦେଖିଲା ସେମିତି କିଛି ନାହିଁ। ଆଖି ମଳି ଉଠିଲା ବେଳକୁ ସବୁ ମନେ ପଡ଼ିଗଲା। ଖୁସି ସେଇଦିନଠୁ ଖୁସି ପରିବେଶ ସୁରକ୍ଷା ଦିଗରେ ମନ ଦେଲା। ସମସ୍ତଙ୍କୁ ବୃକ୍ଷର ଉପକାରିତା ବୁଝାଇଲା। ଛୋଟ ଝିଅ ଖୁସିର ଏତାଦୃଶ ଆଚରଣ ଦେଖି ସମସ୍ତେ ଖୁସି ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ତା କଥାରେ ବହୁତ ଲୋକ ପ୍ରଭାବିତ ହେଲେ। ଫଳ ବଗିଚା ସହ ଅନ୍ୟାନ୍ୟ ବୃକ୍ଷଲତା ଲଗାଇବାକୁ ଆରମ୍ଭ କଲେ। ଦିନକୁ ଦିନ ପରିବେଶ ସୁରକ୍ଷା ଖବର ସମସ୍ତ କାନରେ ବାଜିଲା। ସମସ୍ତେ କହିଲେ, ଖୁସି ଗଛ ପରିର ଲକ୍ଷ୍ୟ ନିଶ୍ଚୟ ସାର୍ଥକ ହେବ, ଏ ଦୁନିଆ ବିପଦରୁ ମୁକ୍ତ ହେବ। ପରିମାନେ ଖୁସିର ଅଲକ୍ଷ୍ୟରେ ଥାଇ ସବୁବେଳେ ଖୁସିକୁ ଶକ୍ତି ସାମର୍ଥ୍ୟ ତଥା ସହଯୋଗ କଲେ। ସମସ୍ତେ ଖୁସି ପରିର ଜୟ ଜୟ କଲେ। ଧନ୍ୟବାଦ ପିଲାମାନେ, ମୋ ଗପ କେମିତି ଲାଗିଲା ଜଣାଇବ। ବହୁତ ଧନ୍ୟବାଦ।